ରାତି ପାହିଲେ ସମସ୍ତେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିଥାନ୍ତେ, ଆନନ୍ଦ ଉତ୍ସାହରେ ଘର ଫାଟି ପଡ଼ିଥାନ୍ତା। କିନ୍ତୁ ଆଉ କିଛି ସମୟ ମାତ୍ର ଭାଗ୍ୟ ତାଙ୍କର ସାଥ ନଦେଇଥିବାରୁ ତାଙ୍କ ପରିବାର ଜଣେ ବ୍ୟକ୍ତି ବଡ଼ ବୋହୂ ଚାଲିଯାଇଛନ୍ତି, ଯାହାଫଳରେ କି ପରିବାରରେ ସମସ୍ତ ପ୍ରକାର ଅଶାନ୍ତିର ପରିବେଶ ସୃଷ୍ଟି ହୋଇଛି। କେବଳ ଏ ପରିବାର ନୁହେଁ, ଗାଁ ଏବଂ କେନ୍ଦ୍ରାପଡ଼ା ସାରା ସମସ୍ତଙ୍କ ମନରେ ଗଭୀର ଆଘାତ ମଧ୍ୟ ହୋଇଛି। ପରିବେଶ ସହିତ ଆଲୋଚନା କରିବା, ସବୁଠାରୁ ବଡ଼ ବୋହୂ ଆପଣଙ୍କୁ ବହୁତ ଯତ୍ନ କରୁଥିବେ, ଆପଣ ନଣନ୍ଦ, ଏ ଯେଉଁ ଘଟଣା ଘଟିଲା, ଆପଣ ଆଉ କିଛି ସମୟ ପରେ ବଡ଼ ବୋହୂକୁ ପାଇଥାନ୍ତେ, ଭାଉଜକୁ ପାଇଥାନ୍ତେ, କିନ୍ତୁ ଭାଗ୍ୟ ସାଥ ଦେଲାନି। ଆଜ୍ଞା, ସେ ବସ୍ରେ ବହୁତ ବାଣ ନେଇକି ଆସୁଥିଲେ ବୋଲି ଆମେ ଖାଲି ଶୁଣିବାକୁ ପାଇଛୁ, ଆମେ ତ ଜାଣିନୁ, କିନ୍ତୁ ଯାତ୍ରୀବାହୀ ବସ୍ରେ କାହିଁକି ବାଣ ନେଇକି ଆଣୁଛନ୍ତି? ଏମିତି ହଜାର ହଜାର ଲୋକମାନଙ୍କ ଜୀବନକୁ ସେମାନେ ବରବାଦ କରୁଛନ୍ତି, ତ ସେଇଟା ନିହାତି ଯାଞ୍ଚ ହେବା ନିହାତି ଦରକାର। କାହିଁକି ନା ଘରୋଇ ବସ୍ ତ ବହୁତ ଇଏ କରୁଛି, ଆନ୍ଦୋଳନ କରୁଛି, କିନ୍ତୁ ଘରୋଇ ବସ୍ର କ'ଣ ଦାୟିତ୍ୱ ନୁହଁ ଯେ ସେ ଲୋକମାନଙ୍କର ସୁରକ୍ଷା ନେଇକି ଏମିତି ଯାଞ୍ଚ କରିକି ବସ୍ରେ ଯାତ୍ରୀମାନଙ୍କୁ ଆଣିବା ଦରକାର? ଯାଞ୍ଚ ନ କରିକି କାହିଁକି ଆଣୁଛନ୍ତି ଲୋକମାନଙ୍କୁ? ହଜାର ହଜାର ଲୋକମାନଙ୍କୁ ଜୀବନକୁ ସେମାନେ ମର୍ମାହତ କରୁଛନ୍ତି। କହୁଥିଲେ ଏମିତି ପୂଜା ପର୍ବରେ ଆସନ୍ତି ବହୁତ ସର, ଆମର ଦୋଳ ପୂର୍ଣ୍ଣିମା ହଉ କି ସବୁ ପୂଜା ପର୍ବ, ଏଇ ମାସେ ହବ ବି ଆସିଥିଲେ, ଏବେ ଯାଇଛନ୍ତି, ପୁଣି ଏଇ ଦୀପାବଳିରେ ଛୁଟି ଥିଲା ବୋଲି ଆସିଥିଲେ। ଏବେ ଅପେକ୍ଷା ଥିଲା ଭାଉଜା କୃଷ୍ଣଙ୍କ, ଭାଉଜା ପାଇଁ ଆସିଥାନ୍ତି, କିନ୍ତୁ ଭଗବାନ ସାଥ ଦେଲେନି, ଭାଗ୍ୟ ସାଥ ଦେଲାନି, ଯାହାଫଳରେ ଏଭଳି ଅଘଟଣ ଘଟିଲା। ଏତେ ଦୁଃଖ ଲାଗୁଥିବ, କେମିତି ସମ୍ଭାଳିବି? ଆମେ ସମ୍ଭାଳିବା ପୂର୍ବରୁ ଆମର ଯେଉଁ ପୁଅ ଝିଅ ଦୁଇଟା ଅଛନ୍ତି ସେମାନଙ୍କ ଚିନ୍ତାଟା ଆମକୁ ବେଶୀ ହେଉଛି, କାହିଁକିନା ଆମେ ତ ଏତେ ବଡ଼ ବଡ଼ ହେଲୁଣି, କିନ୍ତୁ ସେ ଦୁଇ ଜଣ ଛୁଆ ଦୁଇଟା ଅଛନ୍ତି ନା, ସେମାନେ ତାଙ୍କ ମାଆ ବ୍ୟତୀତ ଆଉ କିଛି ଜାଣି ବି ନାହାନ୍ତି, ତ ସେଥିପାଇଁ ତାଙ୍କ ଦୁଃଖଟା ହେଉଛି ଆମ ପାଇଁ ବେଶୀ ବଡ଼ ଦୁଃଖ। ବୟସର ଅପରାହ୍ନରେ ଆପଣ ଯଦିଓ କହିବାକୁ ଆମକୁ ବି ବହୁତ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ଭାଗ୍ୟ ତ ସାଥ ଦେଇନି, ଏପଟେ ପୁଅ ମଧ୍ୟ ଆସିନି, ବୋହୂର ଏମିତି ଅବସ୍ଥା, କେତେ କଷ୍ଟ ଲାଗୁଛି। କାହିଁକିନା ଆଉ କିଛି ସମୟ ପରେ ଆସିଥାନ୍ତେ, ପରିବାର ଖୁସିବାସି ମନେ ଛୁଆ ଦୁଇଟା ନାଇଁ, ମନ ଭାରି ଦୁଃଖ, କିଏ ତାଙ୍କୁ ମାଆ କିଏ ଦେବ ତାଙ୍କୁ, ଏଇ ହାତରେ ବଳେଇ ଦେଲୁ ତାଙ୍କୁ ଛୋଟବେଳେ, ସିଏ ଆସିଲେ ତା ମା ପାଖକୁ ଯିବେନି, ଏ ପିଇଜିଙ୍କ ପାଖରେ ଆମ ପାଖରେ, ସେ ସେଇ ନାଇଁ ନଳିଆ ଆସିବାକୁ ସବୁବେଳେ ତାଙ୍କର ମୁଁ ଖୁସି, ଟିକେ ଛୁଟି ହେଲେ ଚାରି ପାଞ୍ଚ ଦିନ ଚାଲ ବାପା ମାମା ଯିବା ନଳିଆ। ବାହାରେ ଅଛନ୍ତି ସମସ୍ତଙ୍କର ଇଚ୍ଛା ଥାଏ ପୂଜା ପର୍ବାଣି ହେଲେ କେମିତି ଗାଁକୁ ଆସିବେ, ପରିବାର ସହିତ ବିତେଇବେ, ଭାରି ଖୁସି। ଗାଁରେ ସିଏ ରହିଲେ କି ମୁଁ ରିଙ୍କି ଆମେ ଯିବୁ ଗାଁକୁ, ଓମ୍ ମୁଁ ଗୁନୁ ଯିବୁ ଖେଳିବା, ଦୀପାବଳି ବାଣ ଫାଣ ଫୁଟେଇବା, ଦୀପ ଜାଳିବା, ଭାରି ଖୁସି ମନରେ ଆଉଥିଲେ, କ'ଣ ତା ଦୀପ ଜଳି ନିଭିଗଲା, କିନ୍ତୁ ତା ପୁଅ ଝିଅଙ୍କୁ ମାଆର ସାର କିଏ ଦେବ? ଆଉ ଆଉ ସେ ତ ବୋହୁ ନଥିଲା, ଝିଅ ଭଳି ଥିଲେ ସିଏ ଆପଣଙ୍କର, କିନ୍ତୁ ଗୋଟେ କଥା କ'ଣ ନା, ସିଏ ଦୁଇ ଜଣଙ୍କୁ ବୋଧେ ଉଦ୍ଧାର କରିଛନ୍ତି, ନିଜକୁ ଉଦ୍ଧାର କରିପାରିଲେନି। ଭଗବାନ ଯଦି ତାଙ୍କୁ ସତ୍ସାହସ ଦେଲେ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେ ନିଜକୁ ଉଦ୍ଧାର, ସେ ତ ସମସ୍ତଙ୍କ ଜୀବନ ବଞ୍ଚେଇଲା, ହେଲେ ଭଗବାନ ତାକୁ ବଞ୍ଚେଇ ପାଇଲେନି। ଆଉ ହଁ, ପୁଅ କଥା ହେଇଥିଲା, ରାତିରେ ବି କଥା ହେଇଥିଲା, କହିଲା ଆଉ ପୁଅର ମୋର ବାହାରି ଆଇଲୁ, କିନ୍ତୁ ଭାଉଜକୁ ବଞ୍ଚେଇ ପାଇଲେନି। ତାପରେ ହିସା ନାହିଁ, ରାଗ ନାହିଁ, ସେ ପୁଅ ବି ଭଲ ପୁଅ ଆମର, ଆମେ ସମସ୍ତଙ୍କର ବଡ଼ ପୁଅ, ସିଏ ତା ସଂସାରୁ ଠାକୁର ବଞ୍ଚେଇ ଦେଲା, ତାଙ୍କ ଜେଜେମା ଥିଲେ ତାଙ୍କୁ କେତେ ଭଲ ପାଉଥିଲେ। ପରିବାର ପାଖରେ ତ କାହାକୁ କହିବାର କିଛି ଭାଷା ନାହିଁ, ସ୍ଥାନୀୟ ପ୍ରତିନିଧି ହିସାବରେ ଆପଣ ଜଣେ ସ୍ଥାନୀୟ ପ୍ରତିନିଧି, ଏଭଳି କିଛି ମର୍ମାହତ ଘଟଣାରେ ଆପଣ କେତେ ମର୍ମାହତ ପରିବାର ଗୋଟେ ମୁଁ ଅଙ୍ଗୁଳି ଗ୍ରାମର ସରପଞ୍ଚ, ମୁଁ ଏ ଘଟଣା ପାଇଁ ବହୁତ ମର୍ମାହତ, ବଡ଼ ଦୁଃଖର କଥା, ଯାହାଫଳରେ କି ଆମର ଅଙ୍ଗୁଳି ପଞ୍ଚାୟତ ସାରା ପୁରା ଦୁଃଖରେ ସ୍ତବୀଭୂତ ହୋଇଯାଇଛି। ରାତି ପାଇଲେ ହସଖୁସିର ଆଶ୍ର ଜମିଥାନ୍ତା, କିନ୍ତୁ ବଡ଼ ଦୁଃଖଦାୟକ କଥା, ସେ ଆଶ୍ର ଜମିବା ପୂର୍ବରୁ ଭଗବାନ ତାଙ୍କୁ ହସଖୁସି ଛଡ଼ାଇ ନେଇଛନ୍ତି, ଆମ ଅଙ୍ଗୁଳି ପଞ୍ଚାୟତ ସାରା ଦୁଃଖ ଓ ଶୋକର ଛାୟା ସବୁ ପରିଲକ୍ଷିତ ହୋଇଛି, ଏ ପାଇଁ ଆମେ ବହୁତ ଦୁଃଖିତ। ହଁ, ପରିବାର ପାଇଁ ଦେଖିବେ, ମୁଁ କଲେକ୍ଟର କତିକି ବି ଫୋନ୍ କରିଥିଲି ସରପଞ୍ଚ ବିଷୟରେ, ଯେ ଆମ ଶବଟାକୁ ଶୀଘ୍ର କେମିତି ତାଙ୍କ ପରିବାରକୁ ହସ୍ତାନ୍ତର କରି ଦିଆଯାଉଛି, ସେ କଲେକ୍ଟର ବି ମୋତେ ହଁ ବୋଲି ଜବାବ ଦେଇଛନ୍ତି ଯେ ଶୀଘ୍ର ବ୍ୟବସ୍ଥା କରୁଛି। ତେବେ ସମସ୍ତ ପରିବାରଙ୍କ ପ୍ରତିଜ୍ଞା ଶୁଣୁଥିଲେ, ପରିବାର ଲୋକଙ୍କର ତ ଆଉ କିଛି ଆଶା ହିଁ ନାହିଁ, କାହିଁକିନା ଯେତେବେଳେ ଗୋଟେ ସୁଖ ସଂସାର ପରିବାରରେ କଳା ବାଦଲ
ଘଟି ଆସିଛି, ସମସ୍ତେ ଅପେକ୍ଷା କରୁଛନ୍ତି ସେଇ ମୁହୂର୍ତ୍ତକୁ ଯେ କେମିତି କ'ଣ ତାଙ୍କର ଡେଡ଼ବଡ଼ି ଆସିବ, ତୁମ ସତ୍କାର କରିବେ। ଏବଂ ଆଉ କିଛି ସମୟରେ ଯେଉଁ ଦୀପାବଳି କି ମନେଥାନ୍ତେ, ସେ ତ ସ୍ୱପ୍ନରେ ସ୍ୱପ୍ନରେ ରହିଗଲା। ତେବେ ଆମେ ମଧ୍ୟ ଆଶା ରଖିବୁ ଯେ ପରିବାର କିଭଳି ତାଙ୍କ ପରିବାର ଭଗବାନ ତାଙ୍କୁ ସହାୟ ଏବଂ ତାଙ୍କ ଦୁଃଖକୁ ଲାଘବ କରିବେ, ଆମେ ମଧ୍ୟ ଆଶା ରଖିବୁ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।